नमस्कार ओडिशा टुडे को स्वागत करुछी मु प्राची। प्रथम हेडलाइंस, आर्थिक अनग्रसर वर्गों पर बड़ आश्वासन आईन कि सरकारी चाकरी एवं शिक्षा क्षेत्र में मिल 10% संरक्षण। सुप्रीम कोर्ट को गुरुत्वपूर्ण राय, आर्थिक अनग्रसर वर्गों को विशेष संरक्षण देले उल्लंघन होना सांविधानिक नियम। युक्त दुई परीक्षा फर्म पूरण पर प्रकाश पाइला विज्ञप्ति, कला विज्ञान वाणिज्य सह धंदामूलक परीक्षा पर यह फर्म पूरण चारोटि पर्यायर होगाकु फर्म पूरण नवेम्बर 14 रु आरंभ होई डिसेंबर 3 मध्यरे शेष हेबो। प्रथम पर्यायर फर्म पूरण नकले देबाकु पड़िबो जरिमाना। कंप्यूटर कौन आदिवासी अधिसूचित स्कूल पिला जानते नाही। स्मार्ट शिक्षा दूरर कथा, राज्यर 92% स्कूल रे नाही इंटरनेट। धरा पड़ा सरकार शिक्षा व्यवस्था असल चित्र, स्थिति जातीय हारठारु बहु कम। यूडीएसआई रिपोर्ट पदरे पकाइला सरकार असल पारिबा पणियाकु। तिरुपति मंदिर हो पारे एक धार्मिक अनुष्ठान, किंतु संपत्ति कथा विचार को नेले देशर एकक भावे कौन सी बृहत शिल्पानुष्ठान को मात देवाक सक्षम। मंदिर पाखे रही मोट 2,30,000 कोटी संपत्ति। यहसह तिरुपति भारत सबुठू धनी मंदिर। बढ़ला हॉकी खेला प्रोत्साहन राशि, प्रत्येक मैच विजय एणिकी मिल अतिरिक्त 50,000 टंका। हॉकी इंडिया घोषणा, प्रोत्साहन राशि द्वारा हॉकी खेला अधिक उत्साहित हो बोली हॉकी इंडिया आशा। वर्तमान देखा संपूर्ण खबर। देश में बसबस कर आर्थिक दुर्बल श्रेणी वर्गों पर आसी एक बड़ खुशी खबर। देशर सर्वोच्च अदालत एने सोमवार एक गुरुत्वपूर्ण राय प्रदान करिछन्दि। एणिकि सरकारी चाकरी एवं शिक्षा क्षेत्र में आर्थिक अनग्रसर पर 10% संरक्षण सुविधा रहिबो। यहाद्वारा संविधान धारा 103 संरक्षण अधिनियम उपरे कौन से प्रभाव पड़ा ना। आर्थिक अनग्रसर वर्ग को सरकारी चाकरी और शिक्षा क्षेत्र में एणिकी 10% संरक्षण मिल। संरक्षण व्यवस्था 2019 लोकसभा निर्वाचन पूर्व लागू करते केंद्र सरकार। यह संरक्षण उपर सोमवार मोहर लगाई सुप्रीमकोर्ट। प्रधान विचारपति जस्टिस यूयू ललित अध्यक्षत गठित 5-जणिया खंडपीठ 7 दिन धरी मामलार शुणी करने चूड़ांत राय शुणाई। 5-जणिया खंडपीठ 4 जन जज सहमति जनाइबा परे सर्वोच्च कोर्ट एहाकु लागू करने राय देखते। संविधान धारा 103 संरक्षण अधिनियम विरोध करुछि कि ना, एहाकु नै 5 जन विचारपति जुक्ति होता। शेषे 5 जन 4 जन विचारपति ईडब्ल्यूए संरक्षण को उचित बोली जुक्ति बाढ़ी। समाज आर्थिक अनग्रसर वर्गों पर विशेष संरक्षण सांविधानिक नियम को उल्लंघन करूना बोली जुक्ति बाढ़ी एहाको समर्थन देते। जस्टिस दिनेश माहेश्वरी, जस्टिस बेला त्रिवेदी समेत 4 जन जस्टिस सहमति प्रकाश करने पर मामलें मोहर लगी। पूर्व राय उपरे एकाधिक शुणी में चूड़ांत राय संरक्षित रहा। गत 27 तारीख में राय संरक्षित रखा जाता। आर्थिक अनग्रसर वर्ग को 10% संरक्षण पर संविधान 103 संशोधन करा। ईडब्ल्यूएस कोटा को तमिलनाडुर शासक दल डीएमके और किसी संगठन अणसांविधानिक दर्शाई सुप्रीम कोर्ट को द्वारस्थ होते। शेष 2022 सेप्टेम्बर 13 तारीख में सुप्रीम कोर्ट को सांविधानिक खंडपीठ मामलार शुणी आरंभ करते। सुप्रीम कोर्ट एक मामलें आवेदनकारी और प्रतिपक्ष सबू दलिल शुणा पर शेषे यही गुरुत्वपूर्ण राय देते। युक्त दुई परीक्षा फर्म पूरण पर उच्च माध्यमिक शिक्षा परिषद पक्षर विज्ञप्ति प्रकाश पाई। एने समस्त उच्च माध्यमिक विद्यालय तथा युक्त दुई कलेज अध्यक्ष मानू चिठी लिखि अवगत कर। आसंता नवेम्बर 14 फर्म पूरण आरंभ हो डिसेंबर 3 मध्य शेष होब। 4 पर्यायर फर्म पूरण करने को समय धार्य कर। उच्च माध्यमिक शिक्षा परिषद पक्षर युक्त दुई परीक्षा फर्म पूरण पर विज्ञप्ति प्रकाश पाई। युक्त दुईर कला विज्ञान वाणिज्य सह धंदामूलक परीक्षा पर फर्म पूरण करा। आवश्यक कागजपत्र त्रुटिशून्य भाव में पिलांकर फर्म पूरण करने निर्देश दि जाए। सीएचएसई परीक्षा नियंत्रक उच्च माध्यमिक विद्यालय तथा युक्त दुई कलेज अध्यक्ष मानू चिठी लिखि अवगत कर। चलित थर मध्य छात्र छात्री मानी 4 पर्याय विशिष्ट फर्म पूरण पर कार्यसूची रखा। प्रथम पर्यायर 14 रु 19 तारीख मध्य फर्म पूरण हो।
ଏହି ପର୍ଯ୍ୟାୟରେ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀମାନେ 21 ତାରିଖରୁ 23 ତାରିଖ ଭିତରେ ପରୀକ୍ଷା ଫି ଦାଖଲ କରିବେ। ଯଦି ଏହି ପର୍ଯ୍ୟାୟରେ କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିବେ ତେବେ ସେମାନେ 24 ରୁ 26 ତାରିଖ ଭିତରେ 100 ଟଙ୍କା ଜରିମାନା ଦେଇ ଫର୍ମ ଭରିପାରିବେ। ସେହିପରି ତୃତୀୟ ପର୍ଯ୍ୟାୟରେ 28 ରୁ 30 ତାରିଖ ମଧ୍ୟରେ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଏହାପରେ ବି ଯଦି କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନାହାନ୍ତି ତେବେ ଶେଷ ସୁଯୋଗ ଭାବେ December 1 ରୁ 3 ତାରିଖ ମଧ୍ୟରେ ଜରିମାନା ଦେଇ ଫର୍ମ ପୂରଣ କରାଯାଇପାରିବ। ଏହା ସହ ପ୍ରାକ୍ଟିକାଲ ପେପର ପିଛା 40 ଟଙ୍କା ଫିସ୍ ଧାର୍ଯ୍ୟ କରାଯାଇଛି। ଏହି ସମସ୍ତ ଫର୍ମ ଭରିବା ପ୍ରକ୍ରିୟା କଲେଜର ସାମ୍ସ ପୋର୍ଟାଲ ଜରିଆରେ କଲେଜ କର୍ତ୍ତୃପକ୍ଷ କରିବେ। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅସର ଚିତ୍ର ପଦାରେ ପଡ଼ିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 2021-22 UDSI ରିପୋର୍ଟରେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ସ୍ଥିତି ଜାତୀୟ ହାରଠାରୁ ବହୁ କମ୍ ବୋଲି କୁହାଯାଇଛି। କାଗଜ କଲମରେ ଶିକ୍ଷାର ଏକ ରଙ୍ଗୀନ ଚିତ୍ର ପ୍ରଦର୍ଶନ କରାଯାଇଥିଲେ ବି ବାସ୍ତବ ସ୍ଥିତି ଓଲଟା କଥା କହୁଛି। ରାଜ୍ୟର 92% ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ, ଏଭଳିକି କମ୍ପ୍ୟୁଟର କ'ଣ ଏକାଧିକ ଜାଣିନଥିବା ରିପୋର୍ଟରେ କୁହାଯାଇଛି। ବିକାଶର କଥା ବିଶେଷ କରି ଶିକ୍ଷା ବ୍ୟବସ୍ଥା କଥା ବିଚାରକୁ ଆସିଲେ ସରକାର ଏକ ଲୋଭନୀୟ ବିଶ୍ୱସ୍ତରୀୟ ଚେହେରା ଦେଖାଇଥାନ୍ତି, କିନ୍ତୁ ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଓଲଟା। ସ୍ମାର୍ଟ ଶିକ୍ଷା ବ୍ୟବସ୍ଥା ତ ଦୂରର କଥା, ରାଜ୍ୟର ଏମିତି ବି ବିଦ୍ୟାର୍ଥୀ ଅଛନ୍ତି ଯେଉଁମାନେ କମ୍ପ୍ୟୁଟର କ'ଣ ଜାଣନ୍ତି ନାହିଁ। ଆଉ ଆଦିବାସୀ ଅଧ୍ୟୁଷିତ ସ୍କୁଲରେ ପିଲାଙ୍କୁ କମ୍ପ୍ୟୁଟର କଥା ପଚାରିଲେ ବଲ ବଲ କରି ଉପରକୁ ଅନାନ୍ତି। କେବଳ କମ୍ପ୍ୟୁଟର ନୁହେଁ, ରାଜ୍ୟର 92% ସ୍କୁଲରେ ଇଣ୍ଟରନେଟ୍ ନାହିଁ, ଯାହାକି ଜାତୀୟ ହାରଠୁ ବହୁତ କମ୍। ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରାଯାଉଥିବା ବେଳେ ଗୁରୁବାର ପ୍ରକାଶିତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 2021-22 UDSI ରିପୋର୍ଟ ସରକାରଙ୍କ ଅସଲ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଏହା କେବଳ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ନିରୁତ୍ସାହ କରିନାହିଁ, ଏଥିସହ ସରକାର କେବଳ କାଗଜ କଲମରେ ଉପର ଠାଉରିଆ ଚିତ୍ର ଦେଖାଇ ବାହାସ୍ଫୋଟ ମାରୁଥିବା ପ୍ରମାଣିତ କରୁଛି। ଏହି ରିପୋର୍ଟ କହୁଛି ଯେ ଓଡ଼ିଶା ଇଣ୍ଟରନେଟ୍ ସୁବିଧା ପ୍ରଦାନରେ ଅନ୍ୟ 33 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଠାରୁ ପଛରେ ରହିଛି। ଓଡ଼ିଶାରେ ସମୁଦାୟ 62,291 ସ୍କୁଲ ରହିଛି, ଏହା ମଧ୍ୟରେ ରହିଛି 49,072 ସରକାରୀ ସ୍କୁଲ, କିନ୍ତୁ ମାତ୍ର 3,970 ସ୍କୁଲରେ ପିଲାମାନେ ଇଣ୍ଟରନେଟ୍ ସୁବିଧା ପାଉଛନ୍ତି। ଅନୁଦାନ ପ୍ରାପ୍ତ 5,807 ମଧ୍ୟରୁ 1,012 ସ୍କୁଲରେ ଇଣ୍ଟରନେଟ୍ ଅଛି। ସେହିପରି 6,104 ଘରୋଇ ସ୍କୁଲ ମଧ୍ୟରୁ ଅଧା ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଛି। ଖାଲି ଇଣ୍ଟରନେଟ୍ ନୁହେଁ, କମ୍ପ୍ୟୁଟର ସୁବିଧାରେ ମଧ୍ୟ ଅନେକ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ପଛରେ ରହିଛି। ସେହିପରି 33.6% ସରକାରୀ ଅନୁଦାନ ପ୍ରାପ୍ତ, 77.5% ଘରୋଇ, 35% ଅନ୍ୟାନ୍ୟ ସ୍କୁଲରେ କମ୍ପ୍ୟୁଟର ରହିଛି। ଖାଲି କମ୍ପ୍ୟୁଟର ଇଣ୍ଟରନେଟ୍ ନୁହେଁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଶୌଚାଳୟ ସୁବିଧା ନାହିଁ। ଅନ୍ୟପକ୍ଷରେ ରିପୋର୍ଟ ଅନୁସାରେ 2020-21 ଶିକ୍ଷାବର୍ଷରେ ଦେଶର ସମୁଦାୟ 20,000 ସରକାରୀ ସ୍କୁଲ ମିଶ୍ରଣ ଯୋଗୁଁ ବନ୍ଦ ହୋଇଯାଇଛି। 2020-21 15,09,000 ସ୍କୁଲ ଥିଲାବେଳେ 2021-22 14,99,000 ରହିଛି। ସେହିଭଳି ଶିକ୍ଷକଙ୍କ ସଂଖ୍ୟା ହ୍ରାସ ପାଇ 97,87,000 95,07,000 ଖସିଛି। ନବେ ବର୍ଷର ଇତିହାସରେ ପ୍ରଥମ କରି ତିରୁପତି ମନ୍ଦିର ଟ୍ରଷ୍ଟ ଏହାର ସମ୍ପତ୍ତି ତାଲିକା ଘୋଷଣା କରିଛି। ଏନେଇ ମନ୍ଦିର ପକ୍ଷରୁ ଏକ ଶ୍ୱେତପତ୍ର ପ୍ରକାଶ କରାଯାଇଛି। ସାର୍ବଜନୀନ ହୋଇଥିବା ତାଲିକା ଅନୁଯାୟୀ ମନ୍ଦିରର ମୋଟ ସମ୍ପତ୍ତି ମୂଲ୍ୟ 2,30,000 କୋଟି ବୋଲି ଜଣାପଡ଼ିଛି। ଏହାଛଡ଼ା ମନ୍ଦିର ପାଖରେ 10 ଟନ୍ ସୁନା, 16 କେଜି ନଗଦ ଏବଂ 2.5 ଟନ୍ ଦୁର୍ମୂଲ୍ୟ ସାମଗ୍ରୀ ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର ଦେଶର ସବୁଠୁ ଧନୀ ମନ୍ଦିର ଭାବେ ଉଭା ହୋଇଛି। 1933 ପରେ ପ୍ରଥମ ଥର ଲାଗି ଏହି ମନ୍ଦିରର ସମ୍ପତ୍ତି ତାଲିକା ପ୍ରକାଶ କରାଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକ ଶ୍ୱେତପତ୍ର ଜାରି କରାଯାଇଛି। ତଦନୁଯାୟୀ ମନ୍ଦିରର ମୋଟ ସମ୍ପତ୍ତି 2.3 ଲକ୍ଷ କୋଟି। ସେହିଭଳି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ମନ୍ଦିରର 10.33 ଟନ୍ ସୁନା ଗଚ୍ଛିତ ରହିଛି, ତା'ର ମୂଲ୍ୟ 5,300 କୋଟିରୁ ଉର୍ଦ୍ଧ୍ୱ ହେବ। ପ୍ରାୟ 16 କୋଟି ଟଙ୍କା ନଗଦ ଆକାରରେ ବିଭିନ୍ନ ବ୍ୟାଙ୍କରେ ଜମା ହୋଇ ରହିଛି। ସେହିପରି ମନ୍ଦିର ନିକଟରେ 2.5 ଟନ୍ର ଦୁର୍ମୂଲ୍ୟ ସାମଗ୍ରୀ ରହିଛି। ସାରା ଭାରତରେ ବିଭିନ୍ନ ସ୍ଥାନରେ ମନ୍ଦିରର 7,123 ଏକର ଜମିରେ 960 ସମ୍ପତ୍ତି ରହିଛି। 2019 ବିଭିନ୍ନ ବ୍ୟାଙ୍କରେ ମନ୍ଦିରର 13,025 କୋଟି ଟଙ୍କା ଜମା ଥିଲା।
ଯାହା ବଢ଼ି 15938 କୋଟି ହୋଇଯାଇଛି। ଗତ 3 ବର୍ଷର ବିନିଯୋଗରେ 2900 କୋଟି ବୃଦ୍ଧି ହୋଇଛି। ସେହିପରି 2019ରେ TDD ପାଖରେ 7349.74 ଟନ୍ ସୁନା ଜମା ଥିଲା। ଗତ 3 ବର୍ଷ ମଧ୍ୟରେ ସେଥିରେ ଆଉ 2.9 ଟନ୍ ସୁନା ମିଶିଛି। ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଥିବା ଏହି ମନ୍ଦିର ତିରୁମାଲା ତିରୁପତି ବାଲାଜୀ ମନ୍ଦିର ଭାବେ ବି ପ୍ରସିଦ୍ଧ। ଏଠାରେ ପୂଜା ପାଉଥିବା ଭଗବାନ ଭେଙ୍କଟେଶ୍ୱରଙ୍କୁ ବାଲାଜୀ, ଗୋବିନ୍ଦ, ଶ୍ରୀନିବାସ ଭଳି ବିଭିନ୍ନ ନାମରେ ଭକ୍ତମାନେ ସମ୍ବୋଧନ କରିଥାନ୍ତି। TTD ଏହାର ପରିଚାଳନା ଦାୟିତ୍ୱ ବୁଝିଥାଏ। ତାର ମୁଖ୍ୟଙ୍କୁ ଆନ୍ଧ୍ରପ୍ରଦେଶ ସରକାର ନିଯୁକ୍ତ କରିଥାନ୍ତି। ଭକ୍ତଙ୍କ ଦାନ, ବ୍ୟବସାୟ ସଂଗଠନ ଓ ବିଭିନ୍ନ ପ୍ରତିଷ୍ଠାନରୁ ମିଳିଥିବା ଅନୁଦାନରୁ ମନ୍ଦିରର ଆୟ ହୋଇଥାଏ ବୋଲି ଏଥିରେ ଦର୍ଶାଯାଇଛି। ହକି ଖେଳାଳିଙ୍କ ମନୋବଳ ବୃଦ୍ଧି କରିବା ପାଇଁ ହକି ଇଣ୍ଡିଆ ଏକ ନୂଆ ପଦକ୍ଷେପ ନେଇଛି। ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ହକି ଇଣ୍ଡିଆ ପ୍ରୋତ୍ସାହନ ରାଶି ବଢ଼ାଇଛି। ଏଣିକି ପ୍ରତ୍ୟେକ ବିଜୟୀ ମ୍ୟାଚ୍ ପାଇଁ ଟିମ୍କୁ ଅତିରିକ୍ତ 50,000 ଟଙ୍କା ପ୍ରଦାନ କରାଯିବ। ଏହି ଘୋଷଣା ଦ୍ୱାରା ଆସନ୍ତା ବିଶ୍ୱକପ୍ ଏବଂ ଏସିଆନ୍ ଗେମ୍ସରେ ହକି ଖେଳାଳି ଉନ୍ନତ ମାନର ପ୍ରଦର୍ଶନ କରିବ ବୋଲି ହକି ଇଣ୍ଡିଆ ଆଶା ପୋଷଣ କରିଛନ୍ତି। ହକି ଖେଳାଳିଙ୍କର ମନୋବଳ ବୃଦ୍ଧି ପାଇଁ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ହକି ଇଣ୍ଡିଆ ସୋମବାର ଏ ନେଇ ଘୋଷଣା କରିଛି। ଏଣିକି ପ୍ରତ୍ୟେକ ମ୍ୟାଚ୍ ବିଜୟ ପାଇଁ ଟିମ୍କୁ ମିଳିବ 50,000 ଟଙ୍କା। ସେହିଭଳି ଖେଳରେ ସହାୟତା ପ୍ରଦାନ କରୁଥିବା ସପୋର୍ଟିଂ ଷ୍ଟାଫ୍ମାନଙ୍କୁ ମଧ୍ୟ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ନଗଦ ପ୍ରୋତ୍ସାହନ ଖେଳାଳିମାନଙ୍କୁ ବାର୍ଷିକ ପାଉଣାରେ ପ୍ରଦାନ କରାଯିବ। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଏବଂ ସେକ୍ରେଟାରୀ ଜେନେରାଲ୍ ଭୋଳାନାଥ ସିଂଙ୍କ ନେତୃତ୍ୱରେ ଗଠିତ କମିଟି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ଦିଲୀପ କହିଛନ୍ତି ଯେ ହକି ଇଣ୍ଡିଆର ସର୍ବସମ୍ମତିକ୍ରମେ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ଖେଳାଳିଙ୍କୁ ପ୍ରତ୍ୟେକ ବିଜୟ ପାଇଁ ପ୍ରଦାନ କରାଯିବ। ଏହି ଘୋଷଣା ଜାନୁଆରୀରେ ହେବାକୁ ଥିବା ବିଶ୍ୱକପ୍ ଏବଂ ଏସିଆନ୍ ଗେମ୍ସ ପାଇଁ ପ୍ରସ୍ତୁତ ହେଉଥିବା ଭାରତୀୟ ଦଳର ମନୋବଳ ବୃଦ୍ଧି କରିବ। ଏହି ନିଷ୍ପତ୍ତି ଭାରତୀୟ ଦଳର ବିଜୟ ପାଇଁ କଠିନ ପରିଶ୍ରମ କରୁଥିବା ଯୁବ ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ। ଏକ ସପ୍ତାହ ପୂର୍ବରୁ ହକି ଖେଳାଳିମାନଙ୍କୁ ଭାରତୀୟ ଜୁନିୟର ପୁରୁଷ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ଜୋହର କପ୍ରେ ସଫଳତା ପାଇଁ 2,00,000 ଟଙ୍କା ଏବଂ ସପୋର୍ଟିଂ ଷ୍ଟାଫ୍ମାନଙ୍କ ପାଇଁ 1,00,000 ଟଙ୍କା ଘୋଷଣା କରିଥିଲା। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews247.com। ନମସ୍କାର।